ଆଜିଠାରୁ 3 ଦିନ ବ୍ୟାପୀ ଆଜିଠାରୁ କଳସ ଯାତ୍ରା ଆରମ୍ଭ। 108 କଳସ ସହିତ ଶୋଭାଯାତ୍ରା ଆରମ୍ଭ। ଏହି ଶୋଭାଯାତ୍ରା ଜଗତସ୍ଥିତ ହନୁମାନ ମା ମଙ୍ଗଳାଙ୍କ ଘାଟରୁ ପାଣି ଆସିଲା। ଦୀର୍ଘ 3 କିଲୋମିଟର ବ୍ୟାପୀ ଏ କଳସ ଯାତ୍ରା ହେବ। ଏ କଳସ ଯାତ୍ରାରେ 108 କଳସ ଯାତ୍ରା କରାଯାଉଛି। ଘଣ୍ଟାଳ, ତିହଡ଼ା, ହାଣ୍ଡିଭଙ୍ଗା ସମସ୍ତ ମା ଓ ଭଉଣୀମାନେ ଏହି କଳସ ଯାତ୍ରାରେ ଭାଗ ନେଇଛନ୍ତି। ଆମର କିଛି ଯୁବ ଆଉ ଶିଶୁ ମଧ୍ୟ ଏହି କଳସ ଶୋଭାଯାତ୍ରାରେ ଭାଗ ନେଇଛନ୍ତି।